ବହୁତ ଭଲ ଲାଗୁଛି। ଏଇଟା ମୋର ପଞ୍ଚମ ଥର ୱାର୍ଲଡ ଚାମ୍ପିୟନ ଆଉ ପଞ୍ଚମ ଥରରେ କଣ୍ଟିନ୍ୟୁଅସଲି ପାଞ୍ଚ ଥର ୱାର୍ଲଡ ଚାମ୍ପିୟନ ହୋଇଛି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ କି ଥରେ ହୁଅନ୍ତି ଦୁଇ ଥର ତିନି ଥର ପଞ୍ଚମ ଥର ହୋଇଛି ସେଇଟା ବହୁତ ଭଲ କଥା ମୋ ପାଇଁ। ଆଉ ମୁଁ ଏଇଟା ହେଲା ମୋର ଅଲମ୍ପିକ କ୍ୱାଲିଫିକେସନର ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା ଆଉ ଏଥିରେ ମୁଁ ସ୍ୱର୍ଣ୍ଣ ଜିତିଲି। ତାହେଲେ ମୋର ଆଗରେ ଯେଉଁ ଅଲମ୍ପିକ ପାଇଁ ପ୍ରିପାରେସନ୍ ଅଛି ସେଇଟା ବହୁତ ଭଲ ହେବ ପାଇଁ କି ଯେଉଁ ଏଣ୍ଡଟା ଥିଲା ସେଇଟା ବହୁତ ବଢ଼ିଆ ହେଲା। ନିଶ୍ଚୟ ଆଗାମୀ ଦିନରେ ଯେଉଁ ମୁଁ ପ୍ରିପାରେସନ୍ ରହିବ ସେଇଟା ବହୁତ ଭଲ ରହିବ। ଆଉ ନିଶ୍ଚୟ ଯେଉଁ ଆମ ଓଡ଼ିଶା ଲୋକେ ଭାବିଛନ୍ତି କି ଆମ ଆଣିକି ଯାହା ଉତ୍ତୀର୍ଣ୍ଣ ମେଡ଼ ନେଇକି ଉତ୍ତୀର୍ଣ୍ଣ ହେମି ସେଇଟା ଉପରେ ମୁଁ ଚେଷ୍ଟା ଚାଲିଛି। ନିଶ୍ଚୟ ପ୍ୟାରିସ ପାରାଲିମ୍ପିକ୍ ଯାଇ ମୁଁ ଯାହା ଆପଣମାନଙ୍କ ଆଶା ଭରସା ଥିଲା କି ଉତ୍ତୀର୍ଣ୍ଣ ହେବାର କୋସିସ କରିବି। ନିଶ୍ଚୟ ଏଇଟା ସହଜ ନଥିଲା କେଉଁ ପାଇଁ କି ଫିଫ୍ଥ ୱାର୍ଲଡ ଚାମ୍ପିଅନସିପ୍ ଆପଣ ଖେଳିବାକୁ ଗଲେ ତାପରେ ସମସ୍ତେ ୱେଲ୍ ପ୍ରିପେୟାର୍ଡ ହୋଇକି ଆସିଛନ୍ତି ବଡ଼ ଇଭେଣ୍ଟ ପାଇଁ। ଆଉ ଏ ଗୋଟେ ବଡ଼ ଇଭେଣ୍ଟରେ ଆପଣ ଜିତିବା ଏଇଟା ଗୋଟେ ନିଜ ଭିତରେ ବହୁତ ଗୁଡ଼େ ବଡ଼ କଥା। ଆଉ ସେହି ହିସାବରେ ମୋ ପ୍ରିପାରେସନ୍ ବି ଥିଲା। ଆଉ ନିଶ୍ଚୟ ଏଇଟା ଅଲମ୍ପିକର ଲାଷ୍ଟ କ୍ୱାଲିଫିକେସନ୍ ରାଉଣ୍ଡ ଥିଲା ପାରାଲିମ୍ପିକର। ତ ସେଇଟା ଆଉ ପ୍ରେସରାଇଜ୍ କରୁଥିଲା ମେଣ୍ଟାଲକୁ, ବଟ୍ ସେ ତାକୁ ଓଭରକମ୍ କରିକି ମୁଁ ଆଗକୁ ବଢ଼ିଲି। ଆଉ ଏଇ ଫାଇନାଲି ମୁଁ ଏଇ ୱାର୍ଲଡ ଚାମ୍ପିଅନସିପ୍ରେ ଗୋଲ୍ଡ ନେଇ ଆସିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।